ଇଣ୍ଡିଆ ବନାମ ଭାରତ ଲଢ଼େଇରେ ଭାରତର ପଲ୍ଲା ଭାରି ବିରୋଧୀଙ୍କ ଆରୋପ ଇଣ୍ଡିଆ ମେଣ୍ଟକୁ ବିଜେପି ଗଲା ଡରି ମୁଁ ଇଏ ଲାଗ୍ତା ଇଣ୍ଡିଆ ନାମ ସେ ଡରେ ହୁଏ ପ୍ରଧାନମନ୍ତ୍ରୀ କୁ ଇଣ୍ଡିଆ ନାମ ସେ ଡରେ ହୁଏ ବିଜେପିର ଜବାବ ଇଣ୍ଡିଆ ଗୁଲାମୀ ମାନସିକତାର ପ୍ରତୀକ ଦେଶର ନାଁ କେବଳ ଭାରତ ନେଇ ଦେଶରେ ଜୋର ଧରିଲା ବିତର୍କ ନିମନ୍ତ୍ରଣ ପତ୍ରରେ ପ୍ରେସିଡେଣ୍ଟ ଅଫ୍ ଭାରତ କ'ଣ କେବଳ ଏକ ସଂଯୋଗ ଇଏ ବହୁତ ପହିଲେ ହୋନା ଚାହିଏ ଥା ମେନେ ଏବେ ଏବେ सारे सोशल मीडिया में और बाकी मेन स्ट्रीम मीडिया की जो सोशल मीडिया साइट है ANI की साइट में देखा कि आदरणीय राष्ट्रपति जी ने G20 की जो अतिथि आ रहे हैं उनको जब भोज पे स्टेट डिनर पे उन्होंने निमंत्रण किया उस निमंत्रण में लिखा गया है भारत के राष्ट्रपति जी की ओर से निमंत्रण है ना इंडिया को हटाई भारत करने को मोदी सरकार ହେଉଛନ୍ତି ସଜବାଜ ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ଭାରି ପଡ଼ୁଛି ଭାରତ ଆଜି ସନ୍ଧ୍ୟା 6:30।